ହାଇରେ ଛେଳି ତ ବଂଶ ବୁଡ଼ି ଯାଉ ଏ ଛେଳି ପହରଦିନ ବୁଧିଆହାର ଘରୁ ମେଳା ସାରିକି ଫେରିଲା ବେଳକୁ ଶଳା 4ଟା ବୁଢ଼ୀ ଛେଳି 6ଟା ଛୁଆ ମୋ ପଛର ଗୋଡ଼େଇଲ ବାବାଜୀ ଘର ଆମ୍ବ ଡାଳ ଭାଙ୍ଗିକି ଦେଲି ରାସୁ ମାସୁ କରି ମା ଛୁଆ ଖାଇଲ ଆଜି ମୋ ପଛର ଗୋଡ଼େଇଛ ତମ ବଂଶ ବୁଡ଼ୁ ନମସ୍କାର ପରିଷ୍କାର ସର୍ବାରିଷ୍ଟ ହେଉ ଶାନ୍ତି ତତେ ଗୋଟେ ଝାଡ଼ା ବାନ୍ତି ଓଡୁ ମୋଡୁ ଖରୁ ତ ମୁଣ୍ଡର କୁଙ୍କିଶିଆଳ ପାଡ଼ୁ 6 ମାସିଆ ଗନ୍ଧ ନ ଛାଡ଼ୁ ଆୟୁର୍ବ୍ୟାଧି କୁଷ୍ଠ ବ୍ୟାଧି ମହାବ୍ୟାଧି ତତେ ହେଉ ଜହ୍ନି ଫୁଲର ଆୟୁଷ ପା ସକାଳ ଫୁଟିକି ସନ୍ଧ୍ୟା ଯା ତ ମରିଆ ପର୍ଯ୍ୟନ୍ତ ବଞ୍ଚିଥା ଯା ତ ମଲା ପରେ କିଏ କ'ଣ କରିବ ମୁଁ ଦେଖିବି ନା ଭଲ ତ ଆଶୀର୍ବାଦ ଦଉଛ ବା ଗାଁ ସାରା ଲୋକ ଦିନର 3 ଥର ଆସୁଛନ୍ତି ଆଶୀର୍ବାଦ କେତେ ବର୍ଷ ବଞ୍ଚୁଛନ୍ତି ତମ ଆଶୀର୍ବାଦ ଯାହାର 64 ବର୍ଷ ତାକୁ 13 ବର୍ଷର ମୁଁ ଗୋଡ଼େଇ ପକଉ ତାମାନେ ଆହୁରି ଅଧା ବୟସରେ ସେ ମରିଯାଉଛି କାହିଁକି ମୋର ସଂସାରର ପଡ଼ି ରହିଗଲ ବା ତାକୁ ଆଶୀର୍ବାଦ ଦେଇକି ମାରିଦେଉଛି ଆଚ୍ଛା ନନା ତମେ ଆସିଲା ବେଳେ କାହିଁ ତମ ପଛଆଡ଼େ ଏମିତି କୁକୁର ବୁଡ଼ଉଥିଲେ ମୁଁ କହୁছিল ବା କୁକୁର ତମେ ଯଦି ପିଲା ଜନ୍ମ କରିବ ମୋର କି ବାରଣ ଅଛି ନା ହବେ ତମର ଘରଦ୍ୱାର ଅଛି ନା ବା ଖାଇତେ ପିତେ ଅଛି ନା ଆଉଳାର ତା କୁଟା ପୁଞ୍ଜି ପାଖର ତା ଇଏ ଗୁହାଳ ଘର ପଛର 4ଟା 6ଟା ଲେଖା ଛୁଆ ଜନ୍ମ କରୁଛ ମରିଉନ ନା ସେ କଥା ଛାଡ଼ ବିଲେଇ କାହିଁକି ବୁଡ଼ଉଥିଲେ ବିଲେଇ କଥା କହିବୁ କ'ଣ ହେଇଛି ଗୋଟେ ମାଛ ମୁଣ୍ଡ ବାନ୍ଧି ଦେଇଥିଲି ତମେ ନୈଷ୍ଠିକ ବ୍ରାହ୍ମଣ ମାଛ ମୁଣ୍ଡ ଆମିଷ କହୁଛ 13 ଖଣ୍ଡ ମୌଜାର ମୁଁ ନେଷ୍ଟିକ ବ୍ରାହ୍ମଣ ନେଷ୍ଠିକ ସେଟା ହଉଛି ନୈଷ୍ଠିକ ହଁ ସେ ଭଲ ବ୍ରାହ୍ମଣ ମୁଁ କହୁଛି ଲୋ ବା ବୃଦ୍ଧ ହେଲାଣି ମୋର ଗୋଡ଼ ହାତ ଆଉ ଚଳୁନି ହିଡ଼ ହାବୁଡ଼ିନେ ପଡ଼ିମି ମରିମି ଭାତ ପାଣି ରୁଚୁନି ବା ଏଇ ଥାଳି ପାଖର ଟିକେ ଶୁଖୁଆ ଗୁଣ୍ଡ ମାଛ ମୁଣ୍ଡ ପକେଇ ଦେଇଥିବୁ ଭାତ ଗଣ୍ଡେ ପାଟିକି ଦେବୁ ଟିପ ମାରିଦେଇକି ଜିଭର ମାରିଦେବୁ ଭିତରକୁ ଭାତକୁ ପେଲି ନେବ ଆଉ ତମ କେହି ଜେଜେମାନେ କାମ କରତେ ଡାକିବେନି ନ ଡାକ କାହାକୁ ଡାକୁଛୁ ଡାକ ବ୍ରାହ୍ମଣ ଶାସନର କୋଉ ଲୋକ ଅଛନ୍ତି 13 ଘର ଆମ ବ୍ରାହ୍ମଣ ଶାସନର ଘର 12 ଘର ଲୋକ ସବୁ ପୁରୁଷ ଲୋକ ଯାଇଛନ୍ତି ଇଏ ଯଜମାନୀ କାମ କରିବା ଛାଡ଼ି ଦେଇଛନ୍ତି ବିଦେଶରେ ଖଟୁଛନ୍ତି ଆଉ ଗୋଟିଏ ଘରର ମୁଁ 13 ଖଣ୍ଡ ମୌଜାର ଯଜମାନୀ କାମ କରୁଛି କାହାକୁ ଡାକିବୁ ଡାକ ଆଚ୍ଛା ନନା କାଲି ତ ଶନିମେଳା କରି ଗୋଟେ ଆଇଲ ଶନିମେଳା କାଳକୁ ତମେ କେତେ ଟଙ୍କା ନେଉଛ ଗୋଟେ ଶନିମେଳାର 250 ଟଙ୍କା 250 ଟଙ୍କା ନେଉଛ ଶସ୍ତା ବ୍ରାହ୍ମଣ ଆମ ବ୍ରାହ୍ମଣ କେତେ ଟଙ୍କା ଜାଣିଛ ତମ ବ୍ରାହ୍ମଣ କେତେ ନେଉଛି 400 ଟଙ୍କା ଆଉ ତା ଘର ଧଇଲା ବେଳକୁ କେତେ ସେଇ ଠୁକା 400 ଟଙ୍କା ଏଠୁ ଯଜମାନୀ କଲା 400 ଇଏ 400 ଟଙ୍କା ନେଲା ଘର ଧଇଲା ସେଇ 400 ଟଙ୍କା ବେ ମୁଁ 250 ଟଙ୍କା ନେନି ଘର ଧଇଲା ବେଳକୁ 940 ଟଙ୍କା କ'ଣ ଘର ଧରିଲାକୁ 940 ଟଙ୍କା ବ୍ରାହ୍ମଣର ବୁଦ୍ଧି ଅଛି ଚାହାପାଟା ବ୍ରାହ୍ମଣ ଆଚ୍ଛା ତମେ ଗୋଟେ ଶନିମେଳା କନେ ଜଣେ ଗୋଟେ ନଡ଼ିଆ ଆଣିବ ନା ଗୋଟେ ନଡ଼ିଆ ନା ଫାଳେ ଦେବ ଶନି ମେଳା କରିବ 7ଟା ନଡ଼ିଆ ଦେବ 5 ମେଳାର 5ଟା ମୋର ଗୋଟେ ବରଣୀ ଆଉ ଗୋଟେ ବନ୍ଧା ଯିବ ଠାକୁରଙ୍କ ନାଁରେ ଆଚ୍ଛା କଦଳୀ 5ଟା ନା ତା ଚୁପା 3ଟା ଦେବ ଆଣିକି ଭାଇ 9 ଫଣା କଦଳୀ ଘିଅ 50 ନା 25 ଗ୍ରାମ ଦେବ ମୁଣ୍ଡର ମାରି ହବ ସେ କେତେ ଆଣିବ 5 ବା କିଲେ ଆଉ ପା ମାଟି ଦୀପ ଗୋଟେ ନା ମାଟି ଦୀପ ନା କଦଳୀ ପଟୁଆ ଆଣିକି ଦେବ ମତେ ଦୀପ କଟେ ଭାଇ ପିତ୍ତଳ ଦୀପ ମୁଦୁଗୁରିଆ ଦୀପ ବିକିଦେନେ ଯେମିତିକା 250-300 ଟଙ୍କା ହବ ଆଚ୍ଛା ନନା ଇଏ ସବୁ କାମ ଲାଗିବ ନା କୋଉଠୁ ଲାଗିବ ଲୋ ବା ଏଡ଼େ ବଡ଼ ଥଳିଆ ଆଣିକି ମୋ ଘରକୁ ଖାଲି ଥଳିଆ ନେଇକି ଯିବି ନା କ'ଣ ତାଙ୍କ ଘର ଲୋକ 3 ଜଣ ବସିବେ ତାକୁ ସବୁ ନବ କେମିତି ତମେ 5 ଜଣ ଥାଆନ୍ତୁ 3 ଜଣ ଧର ବସୁଛନ୍ତି ନା ମୁଁ ପ୍ରଥମେ ଦେଖିମି ଜିନିଷ କେତେ ହେଇଛି ମୁଁ ଦେଖିଲି ସବୁ ଜିନିଷ ହେଇଛି ଠିକ ଅଛି ସବୁ ଜିନିଷ ତାପରେ କୌଶଳ ଆରମ୍ଭ କରିବି ପଚାରିମି ଏ ଘରର ମୁରବି କିଏ କହିବ ମୁଁ ବାସ୍ ମୁଁ କହିମି ତୋର ସାଧାରଣ ନେଇକି ଜ୍ଞାନ ଅଛି ନା ନା କ'ଣ କରିମି ବେ ବ୍ରାହ୍ମଣ କଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ ବେ ମୁଁ ବ୍ରାହ୍ମଣ ତ ଘରେ ପାଦ ଦେଲି ମୋ ଗୋଡ଼ ଟିକେ ଧୋଇଲି ଛଡ଼ା ଅସକଳିଆ ଲୋକ ସେ ସାଙ୍ଗେ ସାଙ୍ଗେ ଘର ଭିତରୁ ଗରାର ନୋଟ ପାଣି ନେଇ ଆସି କୁଳୁକୁଳି ରଖିଛ ମୋ ଗୋଡ଼ ଧୋଇଦେବ କୋଉଠୁ ପାଣି ଆଣିବ ଗାଁ ଶେଷ ମୁଣ୍ଡର ନଳ ନନ୍ଦକୂପ ଅଛି ନନ୍ଦକୂପରୁ ଜଳ ଆଣିବ ଠୁପେ ଜଳ ତଳେ ପଡ଼ିବନି ମୋ ଗୋଡ଼ ଧୋଇଦେବ ମୋ ଗୋଡ଼ ଧୁଆ ପାଣି ସେ ପିଇବ ଆଚ୍ଛା ବହୁତ ଦୂରକୁ ଜଣେ ଚାଲିଯିବ ହଉ ଜଣେ ଗଲେ ଆଉ ତ 2 ଜଣ ଅଛନ୍ତି ଆଉ ଜଣକୁ କହିବି ହବ ସେ ଜଣ ଗଲାଣି ପାଣି ଆଣିବ ମୋ ଗୋଡ଼ ଧୋଇଦେବ ଆଉ ତୁ ବଇଛୁ କ'ଣ ପାଇବେ ନା କ'ଣ କରିବି ମୁଠେ ଜଳଖିଆ ମତେ ଦେବୁନି ନା ସେ ସାଙ୍ଗେ ସାଙ୍ଗେ ମୁଢ଼ି ମୁଠେ ଘରୁ ନେଇ ଆସିବ ନା ଚୁବେଇକି ଦାନ୍ତର ଲାଗିଥିବ ଚୁଡ଼ା ମତେ ଦେବ କାଢ଼ିକି ମୁଁ ଖାଇବି ମୁଢ଼ି ଦେବନି କ'ଣ ମୁଢ଼ି ଦେବ ଚୁଡ଼ା ଦେବ କଦଳୀ ଦେବ ସେଉ ଦେବ ବୁନ୍ଦିଆ ଦେବ ଆଉ ନଡ଼ିଆ କୁରିକି ପକେଇବ ଆଚ୍ଛା ଆଚ୍ଛା ହଉ ଆଉ ଜଣେ ଚାଲିଗଲା ପୁଣି ଆହୁରି ଜଣେ ବସିଛି ଯାହା ଚିନ୍ତା କରିବି ଏ ଶଳା ବଇଛି ଜଗିକି ଏ ଜିନିଷ ନେଇତେ ଦେବନି ସାଙ୍ଗେ ସାଙ୍ଗେ କହିବି ହବ ତୁ କାହାକୁ ବସିଛୁ ନେଇକି ନା ତମକୁ କି ଜଣେ ଗଲାଣି ଜଳ ଆଣିବ ଗୋଡ଼ ଧୋଇଦେବ
ଜଣେ ଗଲାଣି ଜଳଖିଆ ଆଣିବ ମୋତେ ଖୁଆଇବ ତୁ ଖଣ୍ଡେ ପାନ ଦେବୁନି ଆମ ଶାସ୍ତ୍ରକୁ ତୁ ପାଳନ କଲୁ କଣ ଲେଖା ହେଇଛି? ଶାସ୍ତ୍ର ଲେଖା ଅଛି ତାମ୍ବୁରେ ନ ବିନା ରାଜା ଚନ୍ଦନେ ନ ବିନା ଦିଜା ସିନ୍ଦୁରେ ନ ବିନା ନାରୀ ଏତ ମୁଖ ଦର୍ଶନ ଚଣ୍ଡାଳ ମୁଖ ଦର୍ଶନ ଏ କଥା ଶୁଣିକି ସାଙ୍ଗେ ସାଙ୍ଗେ ତ ଅଣ୍ଟାରୁ ଗଡ଼ି ପାନ ଖଣ୍ଡେ ତା କଲର ଡାକିଥିବ ମୋତେ ପାନ ଦେବ ମୁଁ ଖାଇବି ମୁଁ ତାକୁ କହିବି ଯା ପାନ ଖଣ୍ଡେ ଗୋଟା ପାନ ତାକୁ କାଟିବୁନି ସେଥିରେ ତୁ ପତଳା ଚୂନ ଦେବୁ 64 ମସଲା ପକେଇବୁ ଗୁଣ୍ଡ ଗୁଆ ଦେବୁ ଆଉ ଅଳେଇଚ ଗୁଜୁରାତି ଛପରୁ ଗଛ ପକେଇ ଦେଇକି ଆଣିକି ଦେବୁ ମୁଁ ତାକୁ ମୁଡ଼ିକି ଖାଇବି ତୁ ମୁଡ଼ିବୁନି। ଆଚ୍ଛା ହଉ 3 ଜଣ ଚାଲିଗଲା ପରେ ତାପରେ ବା କାଠକୁ ସଜେଇଦେନି ଘିଅ ଠୁକୁ ପକେଇଦେନି ନିଆଁ ଲଗେଇଦେନି 3 ଜଣ ଆସିକି ପହଞ୍ଚିଲା ପୂର୍ବରୁ ପୂଜା ସରିଲାଣି। ଜିନିଷ ପତ୍ର ସବୁ ସବୁ ମଥଳିଆ ତାକୁ ନେଇ କଣ କରିବ? ତାକୁ ନେଇକି ବାବାଜୀ ଦୋକାନର ନହେଲେ ଷଣ୍ଢ ଦୋକାନରେ ବିକିଦେନେ ମୋର 930 ଟଙ୍କା 40 ଟଙ୍କା ହେଲା। ଠିକ କଥା 250 ଟଙ୍କା ସିନା ଉଠୁ ନେଲ ଆଉ ଆଉ ବିକ୍ରି କରିଦେଲା ପରେ 940 ଟଙ୍କା ହେଇଗଲା। ମୋ ଭାଗ୍ୟ କେତେ ଏଇ ନନା ତମେ ବାହା ହେଇଛ ନା? କାହିଁକି ବାହା ହେବା କଥା କହୁଛ କାହିଁକି? ମୋର ଯେତେବେଳେ ଅଣା ମନ ବସେ ଅଣା ମନ କେତେ ମାନେ ପାଠ ସାଠ ତ ପଢିବୁନି ଶଙ୍କାଳି ଘର ବାଡ଼ିର ବ୍ୟବସ୍ଥାନି ରଖିଦେଇକି ଜଗାହାର ବାଡ଼ିର ଜାମୁକୋଳି ଖାଇବୁ କେତେ ଅଣା ମନ? ଅଣା ମନ ଗୋଟେ 20 ଆଉ ଗୋଟେ 20 ଗୋଟେ 5 ଗୋଟେ 4 ସେଟା 49 ସେଇ ଅଣା ମନ। ଆଚ୍ଛା ହେଇଥିଲା ଯେତେବେଳେ ଅଣା ମନ ବର୍ଷ ହେଇଥିଲା ସେତେବେଳେ ସନା ମାଇକ ଯାଇକି ପହଞ୍ଚିଲା ପହଞ୍ଚିକି କହିଲା ନନା ମାନେ କ'ଣ ହେଲା ନା ନମସ୍କାର ମାନେ ପରିଷ୍କାର କହିଲା ତୁ ବାହା ହବୁନି କି ମାନେ ତୁ ମତେ ବାହା ହବୁ ସେ ମୋ ନାତୁଣୀ ବୋହୁନି ଆଉ ସେଠୁ ଯିବ କାମୁଡ଼ି ପକେଇଲା କହିଲା ତୁ ବାହା ହଉନୁ ତୁ ଯାଉଛୁ ନା ଯଜମାନୀ କାମ କରୁଛୁ ମାନେ ହଁ ତୁ ଝିଅ ପୁଅର ବାହା କରୁଛୁ ନା ମାନେ ହଁ ନା ହଳଦୀ ଗୁଣ୍ଡ ଚୁନା ଗୁଣ୍ଡ ତାଙ୍କ ମଥାରେ ପକାଉଛୁ ନା ମାନେ ହଁ କହିଲା ଶୁଭ ନୁହେଁ। ଠିକ କଥା କହି ଶୁଭ ନୁହେଁ। ମୁଁ କହିଲି ଝିଅ ତ ମତେ ମିଳୁନାହାନ୍ତି ମୁଁ କାହାକୁ ବାହାମି କହିଲା ଝିଅ ମିଳୁନାହାନ୍ତି କିଆ ବାଡ଼ ପିଟିଦେନେ ପଣେ ଝିଅ ବାହାରିବେ ଠିକ କଥା କହିକି ସନା ମାଇପ ପଳେଇଗଲା। ସଞ୍ଜ ବାଜିଲା ମୋ ମନ ଗୁଡ଼ୁଗୁଡ଼ୁ ଡାକିଲା ମୁଁ କହିଲି ଲୋକଙ୍କ ଘରକୁ ପଇସା ଖର୍ଚ୍ଚ କରି କାହିଁକି ବାହାଇତେ ଯିବୁ यही मुटा की गोटे बाड़ी नहीं गनी बाछार किया बुदाକୁ ପିଟିନି ଆମ ये ଜଗାହାର କିଆ ବୁଦା ସାଙ୍ଗରେ ମିଶେଇ କେତେଟା ଝିଅ ବାହାରିଲେ? 4ଟା କୁଣ୍ଟି ସିଆଳ ସେଉଠୁ ମୋ ବାହାଘର ନିଶା କମିଗଲା ଘରକୁ ପଳେଇ ଆଇନି 13 ଖଣ୍ଡ ମୌଜାର ଲୋକ ଦି ଜଣ ମିଶିକି ଗୋଟେ ଝିଅ ଆଣିକି ମୋତେ ବାହା କରେଇ ଦେଇଥିନି। ଦେଖିବୁ ଯା ମୋ ଘରର ମୋ ଭାଜାକୁ କି ଭାଜା ତମେ ରଖିଛ ତମେ ଘିଅ ପଡିଆ ଖାଇ ରାତି ପୂଜା କରି କାନ୍ଦଲ ସବୁ ଘିଅଟା ପଡିଗଲା। ମୁଁ କହୁଛି କିଏ ଭାଜା ତା ଗେରସ୍ତର 4ଟା ଉପକାର କରୁଛ ଭାଜାକୁ ଘର ରଖ ନା ଆଜି ଘର କାଟିଆ ରମେଶ ସ୍ତ୍ରୀ ଚାନ୍ଦ ସ୍ତ୍ରୀ ଗୋଟେ ଉପକାର କଣ ତମର 4ଟା ଉପକାର କରୁଛ। 2 ଜଣଙ୍କ ଭାଜା ଗୋଟିଏ ଜାଗାରେ ପାଣି ପିଉଛି। ଆଚ୍ଛା ଆଚ୍ଛା ନା 4ଟା ଉପକାର ପ୍ରଥମ ଉପକାରଟା କଣ କୋନ ଦେଖିଆ? ମୋ ସ୍ତ୍ରୀ 4ଟା ଉପକାର କି କରିଛି ଜାଣିଛୁ? ହଁ କୋନି ପ୍ରଥମ ଉପକାର ଏଡେ ଏଡେ ଦାନ୍ତ ତାର ବାহিରକୁ ବାହାରି ହେ ଦାନ୍ତ ବାହାରିଛି ଆହୁରି ଉପକାର ବୋଲି କହୁଛି। 60 ଟଙ୍କା ମାସର ରହିଯାଉଛି। କେମିତି? ନଡ଼ିଆ କୁରୁଣି ମୁଁ ଆଉ କିଣୁ ନଡ଼ିଆ ଗୁଡ଼ା ଫଟେଇ ସାରିଲା ପରେ କରୁଛୁ କୋଉଠି? ନଡ଼ିଆକୁ ଫଟେଇ ଦେଇକି ମୋରି ଭାଜା ଦାନ୍ତର କୁରି ଦେଇକି ପିଠାରେ ପକେଇ ଦଉଛି ଛୁଆ ତ ଗଜା ଗଜା ଲାଗି ଖାଇ ତମେ ଖାଉଛ ନା? ଥରେ ଖାଇଥିନି ବା ଏତେ ମିଠା ନାହିଁ। ଛେପନାଳ ଦାନ୍ତ ବାହାରକୁ ବାହାରିଲା ଛେପନାଳ ଯାହା ଗଲା ପବନ ଲାଗିଲା ଶୁଖିଲା। ଆଚ୍ଛା ଆଚ୍ଛା ପ୍ରଥମ ଉପକାର ଚାଲିଲା। ଦ୍ୱିତୀୟ ଉପକାର ସେ ଭତ୍ତା ପାଉଛି। ଆଚ୍ଛା ବୁଢୀ ହେଇଥିବ ବାର୍ଦ୍ଧକ୍ୟ ଭତ୍ତା ପାଉଥିବ? ନା ବାର୍ଦ୍ଧକ୍ୟ ଭତ୍ତା ନୁହେଁ ବିଧବା ଭତ୍ତା। କଣ ତମେ ବଞ୍ଚି ଥାଉ ସେ ବିଧବା ଭତ୍ତା ପାଉଛି? ବାଲୋ ବା ମୁଁ ବାହା ହେଇଥିନି ମତେ ଆମ ପୁନା ନୁହେଁ ନା ପୁନା କହିଲା ତୁ ବାହା ହବୁ ନା ମାନେ ହଁ କହିକି ସେଇ ବାହା ଝିଅ ତାକୁ ସେ ଗୋଟେ ଜାଗାରେ ବାହା ହେଇଥିଲା ତା ଗେରସ୍ତ ଚାନ୍ତୁଳି ବିଛଉଥିଲା ନୌତିକି ପଡ଼ିକି ମରିଗଲା। ଯାହା ହଉ ତାର ସରପଞ୍ଚକୁ କହିକି ଗୋଟେ ବିଧବା ଭତ୍ତା କରିଦେଇଥିଲେ। ଆଉ ସେ ତା ଛୁଆଟା ପେଟ୍ରୋଲ ଥିଲା ଆଉ ବାହା କହିକି ସେ କହିଲା ଇଏ କାହିଁକି ଏଇଠି ରହିବ ଦିନ ନାହିଁ ରାତି ନାହିଁ କାହିଁ ତା ଭବିଷ୍ୟତ ଅଛି କହିକି ମୋତେ ବାହା କରେଇଦେଲେ। ସେଇ ଝିଅ ମୋ ଘରକୁ ଆଇଲା ଭତ୍ତା ପାଉଛି। ହେଲେ ଯେ ଭତ୍ତା ଆଣତେ କେମିତି ଯାଉଛି? କିଏ କାହିଁକି? ସେ ବାସ୍ ତମ ପାଖରେ ସଧବା ହେଇକି ରହୁଛି। ହଁ ସିନ୍ଦୁର ନାଇକି ପଞ୍ଚାୟତ ଗଲେ ସେ ତ ବିଧବା ବେଶରେ ଯିବା। ତୋ ଭାଜା ମୋ ଭାଜା ନୁହେଁ। ଆଚ୍ଛା ବା ଭାଜା କି ଭାଜା ସେ ଆଚ୍ଛା କଣ ଠିକ 15 ତାରିଖ ହେଇଯାଉଛି। ଆଚ୍ଛା ମୋ ଭାଜା ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ବା କିସ ପୋଷାକ ହେଇଯାଉଛି ହେଇକି ଠିକ ପଞ୍ଚାୟତ ଗେଟ୍ ଧରିଛ ପଞ୍ଚାୟତ ଗେଟ୍ ଧରୁଛି ସେଇ ପଞ୍ଚାୟତ ଗେଟ୍ ପାଖରେ କି ଚୁଡ଼ି କାଟି ଦଉଛି ସିନ୍ଦୁର ପୁଛି ଦଉଛି ରଖୁଛି କୋଉଥିରେ? ଭେନିଟିର ଭେନିଟି କାନ୍ଧର ଗଳିକି ଯାଉଛି। କାନ୍ଧର ଗଳିକି ହାତ ଦେଖେଇଦେଲା ଅଫିସର ଦେଖିଲେ ତା ହାତର ଚୁଡ଼ି ନାହିଁ କି ଶଙ୍ଖା ନାହିଁ କି ସିନ୍ଦୁର ନାହିଁ ମଥାରେ ଦେଖିଲା ବିଧବା ଭତ୍ତା ଦେଇଦେଲା। ପୁଣି ଆଇଲା ପଞ୍ଚାୟତ ଗେଟ୍ ପାଖରୁ ତଳୁ ତ ସେ ହାତ ମାନୁଛି ମୁଣ୍ଡୁଳି ପର୍ଯ୍ୟନ୍ତ ଆଉ ସିঁଢି ଧରା ଦରକାର ନାହିଁ। ଆଚ୍ଛା ଆଚ୍ଛା ଚତୁର୍ଥ ଉପକାର ତା ବାପ ଘରୁ ଗୋଟେ ପୁଅ ଆଣିଛି। ପୁଅ ଆଣିଛି
ନନା ତମେ କୋଉଠି ବାହାରିଲ ଓଟା ଚିତା ଚତନେ ବରଗଡ ମାଳ ପକେଇ ଆଜ୍ଞା ମଥୁରା ରାଜକଟକର ରାଜା ଉଗ୍ରସେନ ତାଙ୍କ କନ୍ୟାର ଆଜି ବିଭାଘର ମନ୍ତ୍ରୀ ପୁଅ ସାଙ୍ଗର ନିମନ୍ତ୍ରଣ ପତ୍ର ଦେଇକି କହି ପଠାଇଥିଲା ବାଳିକି ଆଣି ତଥା ବ୍ରାହ୍ମଣ ତା ଦାୟିତ୍ୱ। ଆଉ ତମେ ଚିଠା କରୁଛ ନା ସବୁ ସବୁ ଚିଠା ଅରୁଆ ଚାଉଳ କେତେ ଲେଖିଛ ଅରୁଆ ଚାଉଳ ଲେଖିଛି 9 ବସ୍ତା ଉଷୁନା ଚାଉଳ ଲେଖିଛି 6 ବସ୍ତା ବୁଟ ମୁଗ ଦୁବ କେତେ ଲେଖିଛ ଦୁବ ଦୁବ ଗୋଟେ ବାଡିର ଦୁବ ଏତେ ଦୁବ କଣ ହବ ମୋ ଛେଳି ଖାଇବ ତୋ ଘରେ ଛେଳି ବୋଧେ ରଖୁଛ କୋଷ୍ଟା ଛେଳି ଆଉ ବରକୋଳି ପତ୍ର ଗୋଟେ ଗଛ ଗଛ କଣ ହବ ଗଛ ପତ୍ର କାମ ଲାଗିଯିବ ଡାଳ ଡାଳ ହବ ଜାଳ ହବ ତା ସ୍ତ୍ରୀ କେତେ ଭଲ ପାଉଛ ତମେ ଦେଖ ସେ କଥା କହନା ମୋ ଭାଜା ଠିଆ ହେଇଥିବ ବେଲେ ଭାତ ବାଡ଼ିକି ଦେଇଦେବ ତରକାରୀ ତୁଣ ନ ହଉ ତା ମୁହଁକୁ ଯାଇକି ବେଲେ ଭାତ ଖାଇଦେବି ଏତେ ସୁନ୍ଦରୀ ସେ ଦେଖିବା ଆଉ ତା ଜାଞ୍ଚୁକୁ ଦେଖିକି ତ ବା ଆମ ଗାଁ ସାରା ଲୋକ ଯାଉଛନ୍ତି ଆଚ୍ଛା ନନା ତମ ପୁଅ ଅଛି ବୋଲି କହୁଛ ପରା ହଁ ଡାକ ଦେଖିଆ ତମ ପୁଅକୁ ଟିକେ ଡାକିବି ଡାକି ଦିଅ ବାଳୁଙ୍ଗାରେ ତୋ ଚାଇଆରେ ତତେ ଦେଖିବେ ନା ମୋ ବାଳୁଙ୍ଗାରେ ମୋ ଭାଇଆରେ ମୋ ଗୁରୁମାରେ ଏଇ ନନା କଣ ଆଗକୁ ଯାଉଛ ପଛକୁ ଯାଉଛ ଏମିତି ପେଲା ଭଳିଆ କେମିତି କାହିଁ କହୁଛ ଭାଗ ବା ବଡ଼ ଲୋକମାନେ କୁହନ୍ତି ବୁଢ଼ା ହେଇଗଲା ପରେ ତୁ ଆଉ ନଈବୁନି ବେଶୀ କାମ କରିବୁନି ମୁଁ ଟିକେ ତ ନଈ ପଡ଼ିକି ତ କାମ କଲା ବେଳକୁ ମୋତେ ପେଲା ଭଙ୍ଗା ଲାଗୁଛି କଣ ହେଇଛି କି ତମର ବା ଇଏ ମୋତେ ଇଏ ବୁଦ୍ଧିଆ ଡାକ୍ତର କଣ କିଏ ବୁଦ୍ଧିଆ ଡାକ୍ତର କହିଲା ତୋର ଫୁସର ବଢ଼ି ଫୁସର ନୁହେଁ ମୁଣ୍ଡ ସେଟା ପ୍ରେସର ହଁ ସେ ତମ ବଡ ପୁଅ କାଳୁ ଗଲା କି ଇଏ ପଚାରଟା ଛୁଆ ତା ବୋଉକୁ କହିଆଇନି ମାନେ ଶୀଘ୍ର ପଠେଇ ଦେବୁ ଛୁଆଟାକୁ କିବେ ହସୁଛୁ ସଂସ୍କାରୀ ଆବେ ହସୁଛୁ ତୁ ତ ବଙ୍ଗଳା ଆସୁଛୁ ମୁଁ ଘର ସୁଧୁ ତ ଥଳିଆରେ ମୁଁ ହାତ ମାରିଥିଲି ନା ମୋର ଆଣ ମୁଁ ତ ଥଳିଆରେ କାହିଁ ହାତ ମାରିବି ମୁଁ ଚିକିଟା ତୁ ଭାରି ଜାଣି କଣ ହେଲା ମୁଁ ଚିକିଟା ହଁ ତୋର କଣ ହଉଛି ମୋ ଗୁଆ ହଜିଯାଇଛି କେତେଟା ଦିଟା ଗୁଆ ଏବେ କିଏ ଦିନ ହଜିଯାଇଛୁ ଆଜି ହଜିଗଲା ସକାଳ ସକାଳ ସେଇ କ'ଣ ଥଳିରେ ରଖିଥିଲି ଏଇ ରଖିଥିଲି ଦିଟା ଯାକ ହଜି ଦିଟା ହଜିଯାଇଛି ଆଉ କ'ଣ ରଖିଲ କିଛି ନାହିଁ ନେବା ତୋ ବୋଉକୁ ପଚାରିଲନି ତୋ ଗୁଆ କିଏ ନେଲା ବୋଉ ବୋଉ କହିଲା ହଁ କହିଲା ବାଣୀ ପଳେଇଛି ମୋ ଗୁଆକୁ ହଁ ତୋ ଗୁଆକୁ ମୁଁ ନେଇଥିଲି ମୋ ଗୁଆ ନାହିଁ ବୋଉ ନିଜ କହିଲା ମୋର ତ ଦିଟା ଚାରିଟା ଖଣ୍ଡେ କରୁଛି হবে তো ମୁଁ ନେଇଥିଲି ହଁ ବେ ହଁ ବେ ସକାଳେ ଗାଧୁଆ ପାଧୁଆ ଛାଡ଼ିକି ଚନ୍ଦନ ଚର୍ଚ୍ଚିତ ହେଇକି ଯେତେବେଳେ ତୁ ଜାଣିଛୁ ଘରେ ମୁଁ ମୁଠେ ଜଳଖିଆ ଖାଇନି ଯଜମାନେ କାମକୁ ଗଲେ ହଁ ଆଉ ମୁଁ ପାନ ଥାଳିଟା ଟାଣି ଆଣି ଦେଖିନି ଗୋଟା ପାନ ଅଛି ମସଲା ଅଛି ଗୁଆ ନାହିଁ ଆଉ ସେଇଠୁ ତ ବୋଉକୁ ପଚାରିନି ଗୋଟେ ଗୋଟା ଗୁଆ ଅଛି ନା ଜାଣି ତ ବୋଉ କହିଲା ତମେ ଏଡ଼େ ଚତୁରା ନା ମାନେ କ'ଣ ହେଲା ନା ବନ୍ଧ ପାଖରେ ଦିଟା ଗୁଆ ଗଡ଼ୁଛି ଅନେଇଲା ବେଳକୁ ଢକା ଢକା ଗୁଆ ଦିଟା ତାକୁ ଆଣିକି କ୍ଷୀରି କାଚର କୋଟି ଦେଇକି 4 ଖଣ୍ଡ ପାନ ବନେଇଲି ତ ବୋଉକୁ ଖଣ୍ଡେ ଦେଲି ମୁଁ ଖଣ୍ଡେ ଖାଇନି ଆଉ 2 ଖଣ୍ଡେ ରଖିଛେ ବେ ରାଜା ଘର ଯେତିକି ଗୋଟା ଗୁଆ ପାଇବୁ ସବୁ ତତେ ଦେଇଦେବି ହଁ ବା ଆଚ୍ଛା ବାଳୁଙ୍ଗା ବା ତୁ ଯାଇଥିଲି ନା ବାରିକି ଆଣି ଘରକୁ ହଁ ବା ଯାଇଥିଲି କାହିଁ ବାରିକି ଆଣିକି ହେଲେ ବାରିକି ଆଣି ନାହିଁ ମରିଯାଇଛି ନା ବା ବି କୋଉ ଯାଇଛେ ବି ବି ବିଦେଶ ନା ମୁଁ ମରିଗଲେ ତ ବୋଉ ବିଦେଶ ଯିବନି ନା ବା ଆଉ ଯାଇଛି କି ଭାଇ ବିରି ତୁଳି ଦେଲେ ନା ବା ଆଉ ବିଲାତି କିଣିଛି ନା ବା ବିଜୁଳି ଆଲ ପଇସା ନା ବା ବିଜ୍ଞାନ ବହି କିଣିଛେ ନା ବା ଯାଇଛି ବା ବିଲୁକୁ ହଁ ବା ବିଲୁକୁ ହେଇଛି ତ ମାକୁ ନମସ୍କାର ହଁ ହଁ હવે ବି ବୋଲି ଅକ୍ଷର କହିଲୁ ମୁଁ 81 ଅକ୍ଷର ଯୋଡ଼ିଲେଣି ସମାଧାନ କରିବା ହବନି હવે ଇଏ କର୍ମ କରିବ କିଏ ବାରିକି ଆଣି ନହେଲେ ଅଛି ନା ବା କିଏ ବା ତା ଝିଅ ଅଛି କଷି କଷି ଝିଅ କର୍ମ ଜାଣିଛନ୍ତି ନା ବା କେଡ଼େ କେଡ଼େ ବଡ଼ ହେଇଗଲେ ବା କର୍ମ ଜାଣିଛନ୍ତି ନା ସବୁ ଜାଣିଛନ୍ତି ଡାକିବି ନା ଡାକ ବାରିକି ଆଣି ଝିଅ